ବ୍ଲକ ଠାରେ ବ୍ଲକ ସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ। ଆଜି ଓଡ଼ିଶାର ପ୍ରବାଦ ପୁରୁଷ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ ଜନନାୟକ ବିଜୁବାବୁଙ୍କ ଜନ୍ମବାର୍ଷିକୀ। ସେ ଥିଲେ ଓଡ଼ିଆ ମାଟିର ଗର୍ବ ଓ ଗୌରବ। ଓଡ଼ିଶାର ଦୁଇ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ସେ ଏକାଧାରରେ ଥିଲେ ସମାଜ ସଂସ୍କାରକ, ଦକ୍ଷ ପାଇଲଟ ଭଳି ବହୁଗୁଣର ଅଧିକାରୀ। 73ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଭାରତର ଗଣତନ୍ତ୍ରରେ ପ୍ରଚଳିତ ହୋଇଥିଲା ପଞ୍ଚାୟତରାଜ ବ୍ୟବସ୍ଥା। ଓଡ଼ିଶାରେ ଏହାକୁ ପ୍ରଚଳିତ ତଥା ସଫଳତାର ସହ କାର୍ଯ୍ୟକାରୀ କରିବା ପାଇଁ ବିଜୁବାବୁଙ୍କ ଥିଲା ଅନନ୍ୟ ଅବଦାନ। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ କୋକ୍ସରା ବ୍ଲକ ଅଧ୍ୟକ୍ଷା ସଭ୍ୟାରାଣୀ ବାଗ, ଜିଲ୍ଲା ନୋଡାଲ ଅଫିସର ସତ୍ୟନାରାୟଣ ମିଶ୍ର, ବିଡ଼ିଓ ମନୀଷା ଦାସ, ଜିପିଇଓ ନାରାୟଣ ଭୋଇ, ସମିତି ସଭ୍ୟ ସଭ୍ୟା ମଞ୍ଚାସୀନ ଥିବାବେଳେ ଆବାସ ଗୃହ ନିର୍ମାଣରେ ସଫଳତା ପାଇଁ କାଶୀବାହାଲ ପିଓ ଅରବିନ୍ଦ ମେହେର, ମନରେଗାରେ କାର୍ଯ୍ୟ ଦିବସ ଯୋଗାଇଥିବା ପୋଡ଼ାଗୁଡ଼ା ଗ୍ରାମ ରୋଜଗାର ସେବକ କର୍ପୂର ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସମିତି ସଭ୍ୟ ସଭ୍ୟା ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହିଥିଲେ। କୋକ୍ସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ।